Welcome to my channel. ଆଜି ଆମେ ବିନା ମସଲାରେ ଗୋବର୍ଦ୍ଧନ ଝଟା ଆଉ ଆଳୁ ତେଲ ଭଜା କରିବା। ପ୍ରଥମେ ଆମେ ଜିରା, ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବିରି ଯାଇ ସବୁ ନେଇଯିବା। ତାପରେ ଗୋବର୍ଦ୍ଧନ ଝଟା ଆଉ ଆଳୁକୁ ସିଝାଇ ରଖିବା। କଢ଼ାଇ ଗ୍ୟାସ୍ ଉପରେ ବସାଇବା। ତେଲ 3-4 ଚାମଚ ଦେବା। ସେଥିରେ ଭୃସଙ୍ଗ ପତ୍ର, ଜିରା, ସୋରିଷ, ବିରି ଯାଇ, କଞ୍ଚା ଲଙ୍କା ସବୁ ପକାଇ ଫୁଟଣ କରିବା। ଫୁଟଣ ହୋଇସାରିବା ପରେ ପିଆଜ ପକାଇ ତାକୁ ଲାଲ କରି ଫ୍ରାଏ କରିବା। ସେଥିରେ ଅଳ୍ପ ଲୁଣ ଦେବା, ଯେମିତି ପିଆଜଟା ବି ଭଲ ଭାବରେ ଭାଜି ହୋଇଯିବ। ଏହାପରେ କିଛି ଚିନି ଦେବା। ତା'ର ଖାରି ଅଂଶ ମରିବା ପାଇଁ ଅଳ୍ପ ଚିନି ଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ଯେଉଁ ରଖିଥିବା ଗୋବର୍ଦ୍ଧନ ଝଟା ଆଉ ଆଳୁକୁ ସିଝାଇକି ରଖିଥିଲି, ତାକୁ ପକାଇବା। ପକାଇ ସେ ଯେଉଁ ପିଆଜ ମସଲା ସହିତ ଭଲ ଭାବରେ ଗୋଳାଇ ଦେବା। ଏହାପରେ ଭଲ ଭାବରେ ଗୋଳାଇ ସାରିବା ପରେ ପୁଣି ଥରେ ତେଲ ପକାଇ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ କଲର୍ ହେଇ ସୁନ୍ଦର ଭାବରେ ହୋଇଯାଇଛି। କିଛି ଲୁଣ ପକାଇବା। ତେଲ ପକାଇଲା ପରେ, ଆ ପୂର୍ବରୁ ମୁଁ ଏଇ ଗୋବର୍ଦ୍ଧନ ଝଟା ଓ ଆଳୁକୁ ଲୁଣ ଦେଇ ସିଝେଇଥିଲି। ତାକୁ ଦେଖି ଅଳ୍ପ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଘୋଡ଼େଇ ଦେବା। ଘୋଡ଼େଇ ସାରିବା ପରେ ବାହାର କରି ଦେଖିବା, ବହୁତ ସୁନ୍ଦର ହେଇସାରିଛି ଆଉ ଭଲ ବାସ୍ନା ବି ବାହାରୁଛି। ଦେଖନ୍ତୁ, ବିନା ମସଲାରେ ଆମେ ଅଳ୍ପ ତେଲରେ ବିନା ମସଲାରେ କେମିତି ଘରୋଇ ରୋଷେଇ କରିପାରିବା ଆଉ ଦେହକୁ ସୁସ୍ଥ ରଖିପାରିବା, ଏଥିପ୍ରତି ସବୁବେଳେ ଧ୍ୟାନ ଦେଇ ରୋଷେଇ କରିପାରିବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ବହୁତ ବାସ୍ନା ବି ଭଲ ବାହାରୁଛି। ତାପରେ ଆମେ ସର୍ଭ କରିବା ତେଲ ଭଜା। ଗୋବର୍ଦ୍ଧନ ଝଟାର ତେଲ ଭଜା।